ବିଜୁ ଜନତା ଦଳ ଆଉ ବିଜେପି ମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଉପରେ କଳି ଭିତରେ କୋଳାକଳି ଏଗୁଡ଼ା ସମସ୍ତେ ଜାଣିଛନ୍ତି। ମନି ଖୁନି ଆଉ ଗୋଟେ ଅଛି ମାନେ ଏଇ ଦୁଇଟା ହେଉଛି ମୁଖ୍ୟ, ଆଉ ଗୋଟେ ୱାର୍ଡ଼ ଅଛି କହିପାରିବିନି। ତେଣୁ ବର୍ତ୍ତମାନ ହେଉଛି ଟଙ୍କା ଟୋକା ମଦ ମାଂସରେ ଭୋଟ ଗଣ, ଯିଏ ଯେତେ ଭୋଟର ଅକ୍ତିଆର ଗଣ, ଯିଏ ଯେତେ ଖର୍ଚ୍ଚ କରିପାରିବ ଲୋକ ତାକୁ ଦେବେ। ବ୍ୟକ୍ତି ଆଉ ବ୍ୟକ୍ତିତ୍ୱକୁ ଦେଖିକି ବର୍ତ୍ତମାନ ଲୋକ ଆଉ ଭୋଟ ଦେବ। ବର୍ତ୍ତମାନ ଓଡ଼ିଶାରେ ଏକ ରାଜନୈତିକ ଦଳ ଖୁବ୍ ଚର୍ଚ୍ଚାରେ ରହିଛି, ବିଜୁ ଜନତା ଦଳ। କାହିଁକିନା ଯେତେବେଳେ ବିଜୁ ଜନତା ଦଳ ହାରିବାର ସ୍ୱାଦ ଚାଖିଲା, ତାହାକୁ ନେଇ ବିବାଦ ଏବେ ଲାଗି ରହିଛି ବିଜୁ ଜନତା ଦଳକୁ କାହିଁକି ହାରିଲେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ବଲ୍ଲଭ ଚରଣ ପଲ୍ଲେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବଲ୍ଲଭ, ଆପଣ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ। ନମସ୍କାର। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ରହିଛି ମାହୋଲ, ଗୋଟେ ରାଜନୈତିକ ମାହୋଲ ରହିଛି। ବିଜୁ ଜନତା ଦଳକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରାଯାଉଛି, ବିବାଦ ଭିତରେ ବିଜୁ ଜନତା ଦଳ ଧୀରେ ଧୀରେ ଯାଉଛି ଏବଂ ତାକୁ ସମାଲୋଚନା ମଧ୍ୟ ଅନୁଯାୟୀ କରାଯାଉଛି, କ'ଣ ଦେଖୁଛନ୍ତି? ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରୁଛି। ଏହି ସମୟରେ ଓଡ଼ିଶାରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, ଏଇଟା ଯେକୌଣସି ମଧ୍ୟ ଅସ୍ୱୀକାର କେହି କରିବେ ନାହିଁ। କିନ୍ତୁ କେତେକ କ୍ଷେତ୍ରରେ ମାନେ ନାରୀ ନିର୍ଯାତନା ହେଉ, ମାନେ ନାରୀ ମାନେ ଯେଉଁ ହତ୍ୟା ହେଉ, ଏପଟେ ବହୁତ ଅନ୍ୟାୟ ଅନୀତି ଦୁର୍ନୀତି ଚରମ ସୀମାରେ ପହଞ୍ଚିଲା। ତାପରେ ଆପଣଙ୍କର ଯେଉଁ ଭିକେ ପାଣ୍ଡିଆନ ରହିଲେ, ସେ ଅତି ଚରମ ସୀମାରେ ଗଲେ, ଯିଏକି ଓଡ଼ିଆ ଜାତିର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିର ସେ ଅବକ୍ଷୟ ଘଟାଇଲେ ଏବଂ ଜଗନ୍ନାଥଙ୍କୁ ନେଇ ଦ୍ୱାରେ ଦ୍ୱାରେ ଭିକ୍ଷା ମଗେଇଲେ। ତା ସହିତ ଆପଣଙ୍କର ଜଗନ୍ନାଥଙ୍କର ମନ୍ଦିରର ବିଭିନ୍ନ କୁକର୍ମ ସେ କରାଇଲେ, ଯେଉଁଟାକି ଅଣ ଓଡ଼ିଆଙ୍କୁ ଆଣି ମନ୍ଦିର ଭିତରେ ପ୍ରବେଶ କରାଇଲେ। ତାପରେ ନିଶ୍ଚିତ ତାପରେ ଓଡ଼ିଆଙ୍କର ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ମିଳିଲା ନାହିଁ। ତେଣୁ ସମସ୍ତ ଓଡ଼ିଆ ମାନେ ସମସ୍ତେ 4.5 କୋଟି ଓଡ଼ିଆ ଭାବିଲେ ଯେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରୁ ନିଶ୍ଚିତ ଭାବରେ କିଛି ରତ୍ନ ପାଣ୍ଡିଆନ ଚୋରି କରି ନେଇଛନ୍ତି, ନଚେତ କାହିଁକି ସେ ଚାବି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ଏତେ ତୁମ୍ବି ତୋପା ନେଉଛି କାହିଁକି ଦେଉନାହାନ୍ତି। ତେଣୁ ଏହାର କୁପ୍ରଭାବ ପଡ଼ିଲା। ନବୀନ ପଟ୍ଟନାୟକ ଜଣେ ଭଲ ମୁଖ୍ୟମନ୍ତ୍ରୀ, ଏତେ ଆଜି ଯେକୌଣସି ମଧ୍ୟ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ଏହି ପ୍ରଭାବ ପଡ଼ିବା ଦରୁ ତାପରେ ଘନ ଘନ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ଘନ ଘନ ଓଡ଼ିଶା ଉପରେ ଆକ୍ରମଣ କଲେ ଏବଂ ଏହାକୁ ମାନେ ଭଲ ଭାବରେ ଉପସ୍ଥାପନ କରିପାରିଲେ, ଯେଉଁଟାକି ଲୋକଙ୍କ ମନରେ ସେଇଟା ହିଁ ମାନେ ଗୋଟା ଭଲ ପ୍ରଭାବ ପକାଇଲା। ତାଦ୍ୱାରା ହିଁ ବିଜେପି ଓଡ଼ିଶାରେ କଥା ଦେଖିବା, କେବଳ ପାଣ୍ଡିଆନ ଇମ୍ପାକ୍ଟ ପଡ଼ିଛି ନା ପାଣ୍ଡିଆନ ସହିତ ଯେଉଁମାନେ ବିଧାୟକମାନେ ଥିଲେ ସେ ବିଧାୟକମାନଙ୍କର ମଧ୍ୟ ଇମ୍ପାକ୍ଟ ପଡ଼ିଛି? ଶୁଣନ୍ତୁ, ଅଛନ୍ତି କେତେକ ବହୁ ବିଧାୟକ ମଧ୍ୟ ଯିଏ ଅପରାଧରେ ଗୁରୁତର ଅପରାଧରେ ସମ୍ପୃକ୍ତ ରହିଛନ୍ତି, ଯେଉଁଟାକି ଆପଣଙ୍କର ମନେଥିବ ଯେକି ଓଡ଼ିଶାରେ ଛବିରାଣୀ ହତ୍ୟାକାଣ୍ଡ ହୋଇଥିଲା, ତାକୁ ତୁମ୍ବି ତୋଫାନ ସେତେବେଳେ ସୃଷ୍ଟି ହୋଇଥିଲା ଜାନକୀ ପଟ୍ଟନାୟକ ସମୟରେ, ସେତେବେଳେ ତା ପରବର୍ତ୍ତୀ ସମୟରେ ସେହି ଘଟଣାକୁ ଇସ୍ୟୁ କରି ହିଁ ଜନତା ଦଳ କ୍ଷମତାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶାର ବହୁତ ଗୁଡ଼ିଏ ବିଜେଡ଼ି ନେତା, ଯେଉଁଟାକି ମମିତା କେସ୍ ହେଉ, ଆପଣଙ୍କର ପରି କେସ୍ ହେଉ, ଏମିତି ବହୁତ ଗୁଡ଼ିଏ ଘଟଣା କରିଛନ୍ତି, ଆପଣଙ୍କ ସେ ଘଟଣାଗୁଡ଼ିକୁ ଚାପି ଯାଇଥିଲା। ଏ କଥା ଗୁଡ଼ାକୁ ନେଇକି ଜନତା ଚେତିଗଲେ? ହଁ, ଜନତା ନିଶ୍ଚିତ ଭାବରେ ଚେତିଛନ୍ତି। ତାପରେ ଖଣି ପାଣି ଦୁର୍ନୀତି ଚରମ ସୀମାରେ ପହଞ୍ଚିଲା, ଏଗୁଡ଼ା ଲୋକଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ ଲୋକ ଚାହିଁଲେ ଗୋଟେ ପରିବର୍ତ୍ତନ କରିବା ପାଇଁ। ବର୍ତ୍ତମାନ ଦେଖିବା, ବିଜୁ ଜନତା ଦଳ ଯେହେତୁ ବର୍ତ୍ତମାନ କ୍ଷମତା ହରାଇଛି ନିଜର, ଯେଉଁଭଳି ଯୋଜନା ସବୁ କରିଥିଲେ ସେ ଯୋଜନା ବନ୍ଦ ହୋଇଯିବ କି? ନାଇଁ, ଧରନ୍ତୁ କେନ୍ଦ୍ର ସରକାର ତାଙ୍କର ଯୋଜନା ନୂଆ ନୂଆ ଯୋଜନା ନିଶ୍ଚିତ ଭାବରେ କରିବେ, ଯେଉଁଠି ଆପଣ ଦେଖନ୍ତୁ ବର୍ତ୍ତମାନ ଓଡ଼ିଶାର ପ୍ରତି ପଞ୍ଚାୟତ ସମିତି, ତାପରେ ଆପଣଙ୍କର ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ସମିତି ମଧ୍ୟ ଏସବୁ ବିଜେଡ଼ି ଅକ୍ତିଆରରେ ରହିଛି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପର୍ଯ୍ୟନ୍ତ, ପଞ୍ଚାୟତ ସମିତିରେ ମାନେ ଭାଇସ୍ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ଚେୟାରମ୍ୟାନ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି ବିଜୁ ଜନତା ଦଳ ଅଧିକାଂଶ ଆସନରେ। ତେଣୁ କେନ୍ଦ୍ର ସରକାରଙ୍କର ବିଜେପି ସରକାରର ଯେଉଁ ନୂତନ ଯୋଜନାଗୁଡ଼ିକ ଆସିବ ସେମାନେ କାର୍ଯ୍ୟକାରୀ ସହଜ କରାଇଦେବେ ନାହିଁ, ତେଣୁ ଏଗାକୁ କେନ୍ଦ୍ର କରି ବିବାଦ ନିଶ୍ଚିତ ଭାବରେ ସୃଷ୍ଟି ହେବ, ଗୋଟେ ଜୋରଦାର ଲଢ଼େଇ ହେବ। ବିରୋଧୀ ଦଳ ନିଶ୍ଚିତ ବିଜୁ ଜନତା ଦଳ ତା'ର ବିରୋଧୀ ଦଳର କାର୍ଯ୍ୟ ନିର୍ବାହୀ କରିବ, ସେପଟେ ବିଜେପିକୁ ଟାର୍ଗେଟ୍ କରିବ, ନିଶ୍ଚିତ ଭାବରେ ଏଭଳିଆ ହେବ। ତେଣୁ ଯେପର୍ଯ୍ୟନ୍ତ ପଞ୍ଚାୟତ ସମିତି ନ ଭାଙ୍ଗିଛନ୍ତି ସେପର୍ଯ୍ୟନ୍ତ ଏ ସହଜେ ଶାସନ କରିପାରିବେ ନାହିଁ। ତାପରେ ଦକ୍ଷ ବିରୋଧୀ ଦଳ ଆସନରେ ବିଜେଡ଼ି ହିଁ ରହୁଛି, ତେଣୁ ସେମାନେ ଆଉ ଦକ୍ଷ ଯୋଗୁଁ ଆପଣଙ୍କର ଭଲ ଭଲ ଦକ୍ଷ ନେତା ମଧ୍ୟ ଜିତିକି ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତା'ର ପ୍ରତିବାଦ କରିବେ। ବିଜୁ ଜନତା ଦଳ ଆଉ ବିଜେପି ମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଉପରେ କଳି ଭିତରେ କୋଳାକଳି ଏଗୁଡ଼ା ସମସ୍ତେ ଜାଣିଛନ୍ତି। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ମୋଦିଙ୍କୁ ଉପଯୁକ୍ତ ସମ୍ମାନ ଦେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଇଏ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଗୋଟେ ଦେଖିବା, ନବୀନ ପଟ୍ଟନାୟକ ଅନେକ ଲୋକ ବର୍ତ୍ତମାନ ଝୁରୁଛନ୍ତି, ଭଲ ପାଉଛନ୍ତି, କିନ୍ତୁ ଯଦି ଆମେ କହିବା ପାଣ୍ଡିଆନକୁ ନେଇକରି ବିବାଦ ରହିଛି, ବର୍ତ୍ତମାନ ବିଜୁ ଜନତା ଦଳକୁ ଗୋଟେ ବଡ଼ ବିବାଦ ଲାଗି ରହିଛି ପାଣ୍ଡିଆନକୁ ନେଇକି, କ'ଣ ଦେଖୁଛନ୍ତି? ଶୁଣନ୍ତୁ, ଏଗୁଡ଼ା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ 4.5 କୋଟି
ଓଡ଼ିଆ ଲୋକ ଭଲ ପାଆନ୍ତି ଏବଂ ଆପଣ ବନ୍ୟା ବାତ୍ୟା ଦେଖିଥିବେ ଯେତେ ବଡ଼ ବଡ଼ ସମସ୍ୟା ଆସିଛି ଓଡ଼ିଶା ପ୍ରତି ସେ ତାକୁ ଅକ୍ଳେଶରେ ତାକୁ ମାନେ ଟାଳି ଦେଇଛନ୍ତି ଥିଲା ଗମନାଗମନ ବହୁତ ବିପରୀତ ଥିଲା ନବୀନ ପଟ୍ଟନାୟକ ସରକାର ଆସିବା ପରେ ଏସବୁ କ୍ଷେତ୍ରରେ ବହୁତ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ଯେକୌଣସି ଲୋକ ନିଃସନ୍ଦେହରେ କୁହାଯାଇପାରିବ ବିକାଶ କରିଥିଲେ ତଥାପି ତାଙ୍କୁ କାଳ କାହିଁ ଲାଗିଲା ନାଇଁ ଶୁଣନ୍ତୁ ଗୋଟେ ଘଟଣା ହେଉଛି କାଳ ଲାଗିଲା ମାନେ ବର୍ତ୍ତମାନ ଜାଣିଥିବେ ଆପଣଙ୍କର ଗୋଟେ ମନି ଖୁନି ଆଉ ଗୋଟେ ଅଛି ମାନେ ଏଇ ଦୁଇଟା ହେଉଛି ମୁଖ୍ୟ ଆଉ ଗୋଟେ ୱାର୍ଡ଼ ଅଛି କହିପାରିବିନି ତେଣୁ ବର୍ତ୍ତମାନ ହେଉଛି ଟଙ୍କା ଟୋକା ମଦ ମାଂସରେ ଭୋଟ୍ ଗଣେ ଯିଏ ଯେତେ ଭୋଟ୍ର ଅକ୍ତିଆର ଗଣେ ଯିଏ ଯେତେ ଖର୍ଚ୍ଚ କରିପାରିବ ଲୋକ ତାକୁ ଦେବେ ବ୍ୟକ୍ତି ଆଉ ବ୍ୟକ୍ତିତ୍ୱକୁ ଦେଖିକି ବର୍ତ୍ତମାନ ଲୋକ ଆଉ ଭୋଟ୍ ଦେଉନାହାନ୍ତି ତ ଆପଣଙ୍କୁ କ'ଣ ଲାଗୁଛି ବିଜେପି ସରକାର କରାଯାଉଛି ସରକାର କରିସାରିଲା ପରେ କ'ଣ ଲାଗେ ଓଡ଼ିଶାର ଯେଉଁ ପରିବର୍ତ୍ତନ ପୁଣି ଆସିବ ନାଇଁ ନିଶ୍ଚିତ ଭାବରେ ଯଦି ବିଜେପିକୁ ଲୋକ ଗୋଟେ ପରିବର୍ତ୍ତନ କରିବା ପାଇଁ ଦେଇଛନ୍ତି ଯଦି ଭଲ କାମ କଲା ଲୋକ ଦେବେ ନଚେତ୍ ପୁଣି ପାଞ୍ଚ ବର୍ଷ ପରେ ତାକୁ ମାନେ ଡଷ୍ଟବିନ୍ ଗଳିଆ କଥା ଫୋପାଡ଼ି ଦେବେ ଭାବିବାର ନାହିଁ ପରିବର୍ତ୍ତନ ନିଶ୍ଚିତ ଭାବରେ ଯଦି ବିଜୁ ଜନତା ଦଳ ବିଜେପି ଯଦି କ୍ଷମତା ଲୋଭରେ ପୁଣି ସେଭଳି ଭାବରେ କାର୍ଯ୍ୟ କରେ ମାନେ ଲୋକଙ୍କୁ ଜନତାକୁ ସମସ୍ୟାକୁ ଦୂର ନ କରି ତାଙ୍କୁ ହଇରାଣ ହରକତ କରେ ତ ଲୋକ ପୁଣି ପରିବର୍ତ୍ତନ କରିବେ ନିଶ୍ଚିତ ନିଶ୍ଚିତ ଶୁଣନ୍ତୁ ଆପଣଙ୍କର ବିଜେପି ସରକାର ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟ କରିବା ପାଇଁ ଦେଇଛନ୍ତି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତିଶ୍ରୁତି ଦେବା ଉପରେ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଲୋକମାନେ ବିଜେପିକୁ ଭୋଟ୍ ଦେଇଛନ୍ତି ଆଉ ଯଦି ମୋଦି ତାଙ୍କର ପ୍ରତିଶ୍ରୁତି ନିର୍ବାଚନ ପ୍ରତିଶ୍ରୁତିରୁ ରକ୍ଷା ନ କରନ୍ତି ମାନେ ଚାଷୀମାନଙ୍କର ସମସ୍ୟା ହେଉ ମହିଳାମାନଙ୍କର ସମସ୍ୟା ହେଉ ବିଭିନ୍ନ ସମସ୍ୟା ଉପରେ 300 ୟୁନିଟ୍ ବିଦ୍ୟୁତ୍ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି ଏସବୁ ଯେଉଁ ଆକୁ ଯଦି କାର୍ଯ୍ୟକାରୀ ଠିକ୍ ଭାବରେ ନ କରନ୍ତି ତେବେ ଲୋକମାନେ କେବେ ହେଲେ ଭୋଟ୍ ଦେବେ ନା ଲୋକମାନେ ପୁଣି ପାଞ୍ଚ ବର୍ଷ ପରେ ଜନତା ଜନାର୍ଦ୍ଦନ ଗଣତନ୍ତ୍ର ଶାସନ ତେଣୁ ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁଠାରୁ ବଡ଼ ସେ ଚାହିଁଲେ ପରିବର୍ତ୍ତନ କରିବେ ସେ ଚାହିଁଲେ ରାଜଗାଦିରେ ବସିବେ ସେ ଚାହିଁଲେ ତାଙ୍କୁ ଅଳିଆ ଗଦାରେ ମଧ୍ୟ ଫୋପାଡ଼ି ଦେବେ ଆପଣ ଦେଖିବେ କଂଗ୍ରେସ ମଧ୍ୟ ରାଇଜ୍ କରିଛି 14ଟି ବିଧାନସଭା ଆସନ ହାତେଇଛି 29ରେ କଂଗ୍ରେସ ରାଇଜ୍ କରିବ ଶୁଣନ୍ତୁ ନାଇଁ ଆଶା ଖୁବ୍ କମ୍ ତାର ମୁଖ୍ୟ କାରଣ ହେଉଛି ଯେ ଆପଣଙ୍କର ରାହୁଲ ଗାନ୍ଧୀ ସବୁବେଳେ ଛୁଆଳିଆ ଭଳିଆ ଷ୍ଟେଟମେଣ୍ଟ ଯେଉଁଟାକି ଦେଉଛନ୍ତି ଯେଉଁଟାକି ଲୋକଙ୍କ ଦ୍ୱାରା ଆଦୃତ ହେଉନାହିଁ ଏବଂ ବିଶେଷ କରି ବିଜେପି ଯେତେବେଳେ ହିନ୍ଦୁମାନଙ୍କୁ ନେଇକି ମାନେ ରାଜନୀତି କରୁଛି ସେତେବେଳେ ମାନେ ନିଶ୍ଚିତ ଭାବରେ ଆପଣ ଭଲ ଭାବରେ ହୃଦୟଙ୍ଗମ କରୁଛି ଯେ କଂଗ୍ରେସ ମଧ୍ୟ ମୁସଲିମମାନଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛି ଯେଉଁଟା ହିନ୍ଦୁମାନେ କଂଗ୍ରେସକୁ ସେଇଥିପାଇଁ ଗ୍ରହଣ କରୁନାହାନ୍ତି କ'ଣ ଲାଗୁଛି 29ରେ ପରବର୍ତ୍ତୀ ସମୟ ନିର୍ବାଚନରେ ବିଜେପି ସରକାର ଗଢ଼ିବ ପୁଣି ଗଢ଼ିବ ନା ଅଲଗା ଶୁଣନ୍ତୁ ଯେପର୍ଯ୍ୟନ୍ତ ଭାରତବର୍ଷରେ ମୋଦି ଥିବେ ସେ ପର୍ଯ୍ୟନ୍ତ ସହଜରେ କଂଗ୍ରେସ ଆସିପାରିବ ନାହିଁ